ବିଜେପି ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ନିଜର ବିଶାଳ ପଟୁଆରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବର୍ତ୍ତମାନ ବାହାରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଆମ ସହିତ ଅଛନ୍ତି। ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଆମେ ଆଲୋଚନା କରିବା ଏବଂ ତାଙ୍କଠୁ କିଛି ପ୍ରତିକ୍ରିୟା ନେଇ ବୁଝିବା। ଆଜି ଯେହେତୁ ବିଶାଳ ପଟୁଆରା ରହିଛି କଟକର ଏହି କଟକ ସହର ମାଟିରେ ଏବଂ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ଯାଉଛନ୍ତି। ସାର୍, ଆଜି ବିଶାଳ ପଟୁଆରରେ ଆପଣ ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ କ'ଣ ଭାବେ ପ୍ରତିକ୍ରିୟା? ଏଇଟା ଦେଖିବେ ପ୍ରତିକ୍ରିୟା କ'ଣ, ଏ ଜନସମୁଦ୍ର ଛୁଚାଇ ଦେଉଛି ଭାରତୀୟ ଜନତା ପାର୍ଟି ପ୍ରତି କେତେ ଶ୍ରଦ୍ଧା ସମ୍ମାନ ଅଛି ଲୋକଙ୍କର। ନିର୍ବାଚନରେ ଯେହେତୁ ସବୁ ଆପଣ ଯେଉଁ 21 ସୂତ୍ରୀ ସଂକଳ୍ପ ପତ୍ର ଆପଣ ଭାବିପାରୁଥିବେ କୋଉ ପ୍ରକାର ଭିଜନ ଅଛି ଆଗାମୀ 5 ବର୍ଷ ମଧ୍ୟରେ ଏବଂ 10 ବର୍ଷ ଶାସନ କାଳ ମଧ୍ୟରେ ଯେଉଁ ଦେଇଛନ୍ତି ବିକାଶର ପଥ ଆଗେଇ ଦେଇଛନ୍ତି। ମୁଁ ଦୃଢ଼ ଆଶାବାଦୀ 2036 ମସିହାରେ ବିକଶିତ ଓଡ଼ିଶା ଏବଂ 2047 ମସିହାରେ ବିକଶିତ ଭାରତ ସମ୍ପୂର୍ଣ୍ଣ ହେବ। ବିଜେପି ପ୍ରତି ଲୋକଙ୍କ ସମର୍ଥନ କେମିତି ଦେଖୁଛନ୍ତି, ଯେହେତୁ ପୁରା ସବୁ ଜାଗାରେ ସମର୍ଥନ ମଧ୍ୟ ବଢୁଛି? ଆମେ ଆମେ ଦି ଜଣ ଭାବୁଛୁ ଆମର ନିର୍ବାଚନ ଲୋକମାନେ ଲଢ଼ିବେ, ଆମେ ଖାଲି ନିମିତ୍ତ ମାତ୍ର, ଆମେ ଖାଲି ଠିଆ ହେଇଛୁ କେବଳ ନିମିତ୍ତ ମାତ୍ର। ତେଣୁ ବିପୁଳ ସଂଖ୍ୟାରେ ଆମକୁ ବିଧାନସଭା କ୍ଷେତ୍ର ଏବଂ ଆମର ସାଂସଦ କ୍ଷେତ୍ରରେ ବିଜୟ କରିବେ ଏଥିରେ ମୋର ଦୃଢ଼ ଆଶା। ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ମଧ୍ୟ ମଧ୍ୟାହ୍ନ ରହିଛନ୍ତି, ଏବଂ ଲଢ଼େଇ କେମିତି ହେବ କଟକ ସେଟା ଲୋକ କହିବେ, ଲଢ଼େଇ କେମିତି ହେବ ଜୁନ୍ 4 ତାରିଖ ଆପଣ ଜାଣିପାରିବେ କ'ଣ ହେବ। ଫର୍ମୁଲା କାମ ଦେବ ଏଥର କଟକ, ଆମର କିଛି ଫର୍ମୁଲା ନାହିଁ, ଗୋଟିଏ ମୁଦ୍ଦା ହେଉଛି ମୋଦି ସରକାରଙ୍କର ଗ୍ୟାରେଣ୍ଟି ଏବଂ ପରିବର୍ତ୍ତନର ଘଣ୍ଟି, ବିଜେଡି ସରକାରଙ୍କ ଛୁଟି। ଆଉ ଗୋଟେ କଥା କହିପାରିବା ଯେ ଯେତେବେଳେ ଏସବୁ ମୁଦ୍ଦା ନେଇକି ମଇଦାନକୁ ଆପଣ ଓହ୍ଲେଇବେ, ଲୋକଙ୍କ ସମର୍ଥନ କଟକ ବାରବାଟୀରେ ଯେଉଁ ରହିଛି 32-33 ୱାର୍ଡ ରହିଛି, ଏ ୱାର୍ଡ ମାନଙ୍କ ଭିତରେ କେମିତି ରହିଛି, ଆପଣଙ୍କୁ କେମିତି ଶୁଭେଚ୍ଛା ସବୁ ଆସୁଛି ଲୋକମାନଙ୍କ ପାଖରେ? ବହୁତ ମୁଁ ଭାବିନଥିଲି ଏତେ ପ୍ରକାର ଉତ୍ସାହ ସାଙ୍ଗ ଭିତରେ ଅଛି ପରିବର୍ତ୍ତନ, ସେମାନେ ଆଗରୁ ଭାବିସାରିଛନ୍ତି ଏବଂ କହି ଚିନ୍ତା କରିଛନ୍ତି ଯେ ବିଜେପିକୁ ଜିତେଇବୁ, ବିଜେପି ସରକାର କରିବୁ, ବିଜେପିକୁ ମଧ୍ୟ ବିଜୟ କରିବେ, ଏବଂ ଲୋକ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ଡିସାଇଡ୍ କରିସାରିଛନ୍ତି ଯେ ଏଠି ଏଥର ବିଜେପି ସରକାର। ଏବଂ ଆମ ସହିତ ଅଛନ୍ତି କଟକ ଲୋକସଭା ସାଂସଦ ପ୍ରାର୍ଥୀ ମଧ୍ୟ ଭର୍ତ୍ତରୀ ମହତାବ, ସେ ମଧ୍ୟ ଏହି ବିଶାଳ ଶୋଭାଯାତ୍ରାରେ ମଧ୍ୟ ସମର୍ଥନ ଦେଇକି ସେ ଆଜି ଆସିଛନ୍ତି ଏବଂ ସେ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ତା ସହିତ ବିଜେପିର ହଜାର ହଜାର ସଂଖ୍ୟାରେ ଯୋଉ କହିପାରିବା ନେତା କର୍ମୀ ଏବଂ ସମର୍ଥକ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ସମସ୍ତେ କିପରି ଭାବରେ ବିଜେପିକୁ ବିପୁଳ ଭୋଟ୍ରେ ମଧ୍ୟ ବିଜୟ କରିବେ ସେ ଆଶା ବର୍ତ୍ତମାନ ସମସ୍ତେ ରଖିଛନ୍ତି ପ୍ରାର୍ଥୀମାନେ, ଏବଂ ସେଥିପାଇଁ ସେମାନେ ବର୍ତ୍ତମାନ ଏହି ବିଶାଳ ଶୋଭାଯାତ୍ରାରେ ବର୍ତ୍ତମାନ ସେମାନେ ବାହାରିଛନ୍ତି ଏବଂ ତାଙ୍କ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିପାରିବେ, ଯେହେତୁ ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଏବଂ ଏହି ଦିନ ହିଁ ଆଜି ବିଜେପି ପକ୍ଷରୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରାଯାଉଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।